भगवते वासुदेवाय, ओम नमः भगवते गुरुदेवाय, ओम नमः भगवते शिशु अनंताय, मन्नाथ श्रीगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्रीगुरवे नमः। हरे कृष्ण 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 हरे हरे, हरे राम हरे राम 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 प्राणेश्वर प्राणवल्लभ सर्ववतार सार कोटि मनमथ मथित प्रातस्मरणीय प्रेममय मोर हृदयारे धीश मोर गुरुदेव विश्व प्रेमी बलयांकर अभयचरणारे बिंदरे ए सेवक विनम्र प्रणाम निवेदन करुचे। तसहित मोर प्रतिटि श्रोतामानंकु ए सेवक पुत्र भावरे आपणंकु प्रणाम निवेदन करुचे। যদি আমি দেখিবা, যদি আমি বিচার করিবা, এ সংসারে এমনি কেই নাহান্তি যে কি নিজের পুত্র কন্যা মানঙ্ক পাই চিন্তা করন্তি নাই, আর এমিতি কেই বি নাহান্তি বিবাহ পরে সন্তানটিয়ে চাহান্তি নাই। সমস্তে সন্তানটিয়ে চাহান্তি, সমস্তে সন্তান মানঙ্কর ভালো চাহান্তি, খালি চাহিদেলে যে সবু সফল হয়ে তা নুহ, তাপাই মধ্য আমি কিছু কর্ম করিবা উচিত, যদ্বারা কি যদি আমি আম পিলাটি কু ঠিক ভাবে ন গড়ি পারিবা, সেই পিলাটি আউ পাঁচ জন পিলাঙ্কু খারাপ করদ, এটা সত্য কথা। কিন্তু ভাগবত কহুছন্তি যে পিলা মানঙ্কু গড়িবা পাই হেলে প্রথম দায়িত্ব রহুছি বাপা মাঙ্কর, কারণ বাপা মা হচ্ছে প্রথম গুরু। তাপরে হল গোটিয়ে পরিবেশ, বাপা মা কোন জগি বসিথিবে তু কাই খারাপ হলু কহিবে, গোটে পরিবেশর আবশ্যকতা, গোটে সুন্দর পরিবেশ। কারণ জনে বাপা মা চাহিদেলে যে সব কথা সফল হয়েছে তা নুহ, প্রতিটি বাপা মা চাহিবা উচিত এবং গোটে পরিবেশকু সুরক্ষিত রাখিবা উচিত। পরিবেশ সুরক্ষিত রাখিব কি যদি প্রতিটি পরিবার ভিতরে সেই সংকল্প আসে, তেমন আমকু সমাজ আখি আগরে আমি কোন, আমার সমাজ প্রতি কোন অবদান রয়েছে, যেতবে প্রভু শ্রী রামচন্দ্র শাসন করুলে সেতবে এটি পশু মানুষ মধ্যে গুরুত্ব দিয়ে যাচ্ছিল। আনন্দ রামায়ণের গোটি সুন্দর কথাটি অছি,
ଗୋଟେ କୁକୁରଟିଏ ଯାହାକୁ ଆମେ ଶ୍ୱାନ ବୋଲି କହୁ, ପ୍ରତିଦିନ ଗୋଟିଏ କୁକୁର ମାନେ ଶ୍ୱାନ, ସିଏ ପ୍ରତିଦିନ ଆସିକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରରେ ଆସିକି ଛିଡ଼ା ହେଇକି ସୈନ୍ୟମାନେ ଦେଖିଲେ, ପଚାରିଲେ ଇଏ କ'ଣ ପାଇଁ ଭୁକୁଛି। କୁକୁରଟି କହିଲା ଯେ ମୁଁ ରାଜାଙ୍କୁ ଭେଟ କରିବାକୁ ଚାହୁଁଛି, ମୋର କିଛି ଅଭିଯୋଗ ଅଛି, ମୁଁ ରାଜାଙ୍କୁ ଭେଟ କରିବି। ଏଇ କଥା ଦ୍ୱାରପାଳ ଯାଇକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ କହିଲେ, କହିଲେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଜଣେ କୋଟି କୁକୁରଟିଏ ଆସିଛି, ଶ୍ୱାନ ଶ୍ୱାନ ସିଏ କହୁଛି ଯେ ଆପଣଙ୍କୁ ଭେଟ କରିବ ଏବଂ ଆପଣଙ୍କ ପାଖରେ କିଛି କଥା ଉପସ୍ଥାପନା କରିବ। କହିଲେ ତାକୁ ଡାକିଦିଅ। ଦ୍ୱାରପାଳ ଗଲା, କୁକୁର ପାଖରେ ପହଞ୍ଚିଗଲା, ପହଞ୍ଚିକି କହିଲା, ଗଲା ମହାରାଜ ଆପଣଙ୍କୁ ଡାକୁଛନ୍ତି, ଆପଣ ଚାଲନ୍ତୁ। କହିଲା କି କଥା, ମୁଁ କ'ଣ ରାଜାଙ୍କ ପାଖକୁ ଯିବି, ଏଇଟା ମୁଁ କହୁଛି କୁକୁର, ରାଜଦ୍ୱାରକୁ ମନ୍ଦିରକୁ ଏଭଳି କେତେ ଦ୍ୱାରକୁ ଗଲେ ସେ ଅପବିତ୍ର ହେଇଯାଏ। ମୁଁ ଯାଇକି ରାଜାଙ୍କ, ମୁଁ ଜଣେ ରାଜ୍ୟରେ ଯେହେତୁ ମୁଁ ଗୋଟିଏ ପଶୁଟିଏ, ମୁଁ କାହିଁ ରାଜାଙ୍କର ସେ ପ୍ରାଙ୍ଗଣକୁ ଅପବିତ୍ର କରିବି, ମୁଁ ଯାଇପାରିବି ନାହିଁ। ରାଜା ଭଲ ଭାବରେ ଜାଣିଛନ୍ତି, ରାଜାଙ୍କୁ ଡାକିଲେ ରାଜା ଏଇଠି ଆସିଛି। ଦ୍ୱାରପାଳ ଜଣେ ଆଶ୍ଚର୍ଯ୍ୟ ହେଉଥାନ୍ତି, କହିଲେ ଯେ କ'ଣ ଭାବୁଛି, ରାଜାଙ୍କୁ ଏମିତି ଭାବୁଛି। ଦ୍ୱାରପାଳ ଜଣଙ୍କ ଯାଇକି ପହଞ୍ଚିଗଲେ, ଆପଣଙ୍କୁ ସେ କହୁଛି ଆପଣ ତାଙ୍କ ପାଖକୁ ଯିବେ, କାହିଁକି ନା ଯେହେତୁ ସିଏ ଏଇଠି ଆସିଲେ ଅପବିତ୍ର ହେଇଯିବ। ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ ଏବଂ ସେ ଶ୍ୱାନ ପାଖ ଯାଇକି ପହଞ୍ଚିଗଲେ। ଶ୍ୱାନ ପାଖରେ ଯେତେବେଳେ ପହଞ୍ଚିଗଲେ, ଶ୍ୱାନଙ୍କୁ ପଚାରିଲେ, କହିଲେ କ'ଣ ହେଇଛି କହ, ମନେ ତୋର କ'ଣ ପ୍ରଶ୍ନ ଅଛି? ନା ମୁଁ କହିଲି ଆପଣ ପାଖରୁ ଗୋଟେ ନ୍ୟାୟ ମାଗିବି। କହିଲେ କ'ଣ ନ୍ୟାୟ ମାଗୁଛୁ ମା? କହିଲେ ଜଣେ ସନ୍ନ୍ୟାସୀ ମୋତେ ବାଡ଼େଇଛନ୍ତି। କହିଲେ ଠିକ ଅଛି, ପ୍ରଜାମାନଙ୍କର ଆଗରେ ସୈନ୍ୟମାନେ ଗଲେ, ସାଧୁଙ୍କୁ ଡାକିଲେ, ସାଧୁ ଆସିକି ପହଞ୍ଚିଗଲେ। ସାଧୁଙ୍କୁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ପ୍ରଣାମ କଲେ, କଲେ ଯେ ଶ୍ୱାନଟି ରାମଚନ୍ଦ୍ର କିନ୍ତୁ କୁକୁର କହିଲେ, ରାମଚନ୍ଦ୍ର ଶ୍ୱାନ କହିଛନ୍ତି। ପ୍ରଭୁ ରାମଚନ୍ଦ୍ର କହିଲେ ଏ ଶ୍ୱାନ ଜଣକ ଆପଣଙ୍କ ନାମରେ ଅଭିଯୋଗ ଆଣିଛି ଯେ ଆପଣ ତାକୁ ବାଡ଼େଇଛନ୍ତି। ହେଲେ ମୁଁ ତାଙ୍କୁ ବାଡ଼େଇବାର କାରଣ କ'ଣ, ଆପଣ ଟିକେ ଶୁଣନ୍ତୁ ଆଗ। ମୋ ଖାଦ୍ୟ ଧରିଛି, ମୁଁ ଖାଉଥିବା ପାଇଁ ଯାଉଛି, ସେହି ସମୟରେ ମୋ ଖାଦ୍ୟକୁ ସେ କୁକୁର ସବୁ ଅଇଁଠା କରିଦେଲା, ତେଣୁକରି ମୁଁ ବାଡ଼ିରେ ବାଡ଼େଇଲି। ପ୍ରଭୁ ରାମଚନ୍ଦ୍ର କହିଲେ ସିଏ ତ ହେଉଛି ଗୋଟେ ପଶୁ, ତା ଭିତରେ ଅଜ୍ଞାନ ଅଛି, ତାର ଜ୍ଞାନ ନାହିଁ। ପଚାରିଲେ ପ୍ରଭୁ ରାମଚନ୍ଦ୍ର ଯେ ଶ୍ୱାନ, ତୁମେ କି ଦଣ୍ଡ ଦେବ ଦିଅ, ତୁମେ ଯାହା ଧାର୍ଯ୍ୟ କରିବ ତାହା ହିଁ ତାଙ୍କୁ ଦଣ୍ଡ ଦିଆଯିବ। ଶ୍ୱାନ ଜଣକ ହସିଲା, କହିଲା ଯେ ମୁଁ ଯାହା କହିବି ତାହେଲେ ସେଇଆ। କହିଲେ ହଁ, ପ୍ରଜାମାନେ ଚାହିଁଥାନ୍ତି, ରାଜ୍ୟ କର୍ମଚାରୀମାନେ ଚାହିଁଥାନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚାହିଁଥାନ୍ତି, ଏହି ସମୟରେ ଶ୍ୱାନ ଜଣକ କହୁଛି ତାକୁ ଆପଣ ସେ ସନ୍ନ୍ୟାସୀରୁ ଆପଣ ତାଙ୍କୁ ଗୋଟିଏ ବଡ଼ ମହନ୍ତଟିଏ କରିଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ, ଗଲା ବଢ଼ିଆରେ, ଦେଖ କି ଉଦାହରୀ ହୃଦୟ। ପ୍ରଜାମାନେ କହିଲେ ଇରେ ଦେଖରେ, ଇରେ ଦଣ୍ଡ ଦେବା ପରିବର୍ତ୍ତେ ଏ ସନ୍ନ୍ୟାସୀରୁ ତାଙ୍କୁ ମହନ୍ତ କରିଦେଲେ। ରାଜା ମଧ୍ୟ ଗଲେ, ପ୍ରଜାମାନେ ଗଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ମନରେ ପ୍ରଶ୍ନ ଆସିଲା, ଇଏ କ'ଣ ପାଇଁ ଏ କଥା କହିଲେ? ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ସେ କୁକୁରକୁ ପଚାରୁଛନ୍ତି, ମାନେ ସେ ଶ୍ୱାନଙ୍କୁ ପଚାରୁଛନ୍ତି, ହେ ଶ୍ୱାନ ତୁମେ କ'ଣ ପାଇଁ, ସେ ତ ଏତେ ବଡ଼ ଭୁଲ କଲା, ତୁମକୁ ବାଡ଼େଇଲା, ଯନ୍ତ୍ରଣା ଦେଲା, ତୁମେ ତା ପରିବର୍ତ୍ତେ ତୁମେ କ'ଣ ପାଇଁ ତାଙ୍କୁ ଗୋଟେ ସନ୍ନ୍ୟାସରୁ ମହନ୍ତ କରିଦେଲ? କୁକୁର ଜଣକ ହାତ ଯୋଡ଼ୁଛନ୍ତି, କୁକୁର ମଧ୍ୟ ଛିଡ଼ା ହେଇପାରିଲା ଭଳି ହାତ ଯୋଡ଼ିକି କଥା କହେ, କହିଲା ପ୍ରଭୁ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ କାଳେ ପଶୁପକ୍ଷୀମାନେ ବି କାଳେ କଥା କହିପାରୁଥିଲେ, ଯେମିତି ଏବେ ବି ଶୁଆମାନେ ଦେଖିବେ, ଶୁଆମାନେ କଥା କୁହନ୍ତି, ଗୋଟେ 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 ଶୁଆ ଅଛନ୍ତି କଥା ନାମ ଧରି ଡାକିବେ। ତାହେଲେ କ'ଣ ହେଇଛି କହ ବାପା, ତାକୁ ଦଣ୍ଡ ଦେବା ପରିବର୍ତ୍ତେ ଏମିତି କ'ଣ ପାଇଁ ତମେ କଲ? କହିଲେ ପୂର୍ବ ଜନ୍ମରେ ମୁଁ
ମହନ୍ତ ଥିଲି। ଏ ସଂସାରରେ ଯେଉଁମାନେ ପରର ଧନକୁ ଅପହରଣ କରନ୍ତି, ଦେବତାର ଧନକୁ ଅପହରଣ କରନ୍ତି, ଏସବୁ ଧନକୁ ଅପହରଣ କରି ଯେଉଁମାନେ ଖର୍ଚ୍ଚ କରନ୍ତି, ସେମାନଙ୍କ ପରବର୍ତ୍ତୀ ଜନ୍ମ ମୋ ଭଳି ଅବସ୍ଥାକୁ ମାନେ ଶ୍ୱାନ ମାନେ କୁକୁର। ତେଣୁକରି ମୋର ପୂର୍ବ ଜନ୍ମରେ ମୁଁ ମହନ୍ତ ହେଇଥିବାରୁ, ବସିକି ଖାଇଥିବାରୁ, ପରଧନକୁ ଅପହରଣ କରିଥିବାରୁ, ଦେବଯୋଗ୍ୟ ଧନକୁ ଅପହରଣ କରିଥିବାରୁ, ସମାଜରେ ସେବା ନ କରିଥିବାରୁ, ସମାଜର କଲ୍ୟାଣ ନ କରିଥିବାରୁ, ବିଳାସ ବେଶ ରହିଥିବାରୁ ପରବର୍ତ୍ତୀ ଜନ୍ମ ମୋର ଏଭଳି ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ, ଏତେ ବୁଦ୍ଧି, ଇଏ ସ୍ୱାନରେ ଏତେ ବୁଦ୍ଧି, ଇଏ ପୂର୍ବ ଜନ୍ମରେ ତାହେଲେ ଏଭଳି ଥିଲା। କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ କିଏ ଅଛି କିଭଳି ଭାବରେ ଆମେ ଜାଣିବା, କିଭଳି ଆମେ ଜାଣିପାରିବାନି। ତେଣୁ ଏଠି ଏ ଯମଙ୍କର କନ୍ୟା ସୁନିତା, ସିଏ ଅଙ୍ଗଙ୍କ ସହିତ ମାନେ ଅଙ୍ଗଙ୍କ ସହିତ ବିବାହ କରିବା ପରେ ତାଙ୍କ ପାଖରୁ ଜନ୍ମ ହେଇଛନ୍ତି ବେଣ। ବେଣ ଧୀରେ ଧୀରେ ଅନ୍ୟାୟ କରି କରି ଚାଲିଛନ୍ତି, ଅତ୍ୟାଚାର କରି କରି ଚାଲିଛନ୍ତି। ଭାଗବତ କହୁଛନ୍ତି କ'ଣ, ଭୂଷିଳପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର ଗୋବିନ୍ଦ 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 ପଡ଼ୁଛି ମକରନ୍ଦ ଦେଖି ତାହାର ଦୁଷ୍ଟପଣ ଗୋପୀ ଚାପିଲେ ମୁନି ଗଣ ଗୋବିନ୍ଦ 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 ପଡ଼ୁଛି ମକରନ୍ଦ। ସିଏ ପିତାଙ୍କର କଥାକୁ ମାନିଲା ନାହିଁ, ଦୁଷ୍ଟପଣକୁ ଆଚରଣ କଲେ। ଏଇଥିପାଇଁ କ'ଣ ହେଲା ନା, ତାଙ୍କର ପିତା ସେ ଗୃହତ୍ୟାଗ କରିକି ଜଙ୍ଗଲକୁ ପଳେଇଲେ। କାହିଁକି ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଯିବାର କାରଣ କ'ଣ ନା, ଜଙ୍ଗଲ ଗଲେ କ'ଣ ମିଳିବ, ଜଙ୍ଗଲରେ ଗୋଟିଏ ଜିନିଷ ମିଳିବ, ସେତେବେଳେ ଜଙ୍ଗଲରେ ମିଳୁଥିଲା, ଏବେ ମିଳିବ କି ନାହିଁ କିଏ ଜାଣେ, କିନ୍ତୁ ସେତେବେଳେ ମିଳୁଥିଲା କ'ଣ, ଯେ ଅଙ୍ଗ ସାଧୁ ଶୀଳ ନିଧି ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେ ଅଙ୍ଗ ସାଧୁ ଶୀଳ ନିଧି, ଇଏ ସାଧୁଙ୍କର ସେବା କରୁଛନ୍ତି, ତାଙ୍କର ଜୀବନ ସାଧୁମୟ ହେଇଯାଇଛି, ତାଙ୍କ ଜୀବନକୁ ଯେ ସୁଧାରି ଦେଇଛନ୍ତି, ତାଙ୍କ ଜୀବନର ପ୍ରକୃତରେ ଦେଖନ୍ତୁ ଆମ ସମାଜରେ କ'ଣ ହେଉଛି। ଯଦି କୂଅ ଦୁଷ୍ଟ ହେଉଛି, ଆମେ କ'ଣ ଏତେ ଶୀଘ୍ର ଗୃହ ତ୍ୟାଗ କରି ଯାଇପାରୁଛେ। ଜଣେ ରାଜା, ଅଙ୍ଗ ରାଜା, ଏତେ ବଡ଼ ରାଜା ହେଇଥିଲେ ମଧ୍ୟ ନିଜ ପୁତ୍ରକୁ ଛାଡ଼ିକି, ନିଜର ପତ୍ନୀଙ୍କୁ ଛାଡ଼ିକି ପଳେଇଲେ, ସନ୍ନ୍ୟାସ ଧର୍ମକୁ ଆଚରଣ କଲେ, ଧନ ସମ୍ପତ୍ତିରେ ଲୋଭ ରଖିଲେନି, ଦେଖିଲେ ଇଏ ଅମଣିଷ ହେଲା, ମୋ ଧର୍ମ ମୋର, ମୋ କର୍ମ ମୋର, ମୁଁ କାହା ଧର୍ମ କାହା କର୍ମ ମୋ ଠାରୁ କେହି ନେଇପାରିବିନି, ମୁଁ କାହାଠାରୁ ନେଇପାରିବିନି। ଯଦି ଏ ମୋହ ମାୟା ଜଞ୍ଜାଳ ଭିତରେ ରହିକି ଯଦି ମୁଁ ମୋ ପୁତ୍ରର ଭୁଲକୁ ମୁଁ ପ୍ରଶ୍ରୟ ଦେବି, ତାହେଲେ ସେ ପାପର ଅଧିକାରୀ ମୁଁ ହେବି। ଆଜି ସେଇ ପୁତ୍ର, ସେଇ ବେଣ ନାମକ ପୁତ୍ର ଆଜି ଧୀରେ ଧୀରେ ଅନ୍ୟାୟ କରି ଚାଲିଛନ୍ତି। ଧୀରେ ଧୀରେ ସାଧୁସନ୍ଥମାନେ ତାଙ୍କ ଉପରେ ଅଭିଶାପ ଦେବା ପାଇଁ ମଧ୍ୟ ପଛଉନାହାନ୍ତି। କ'ଣ ପାଇଁ, ଭାଗବତ କହୁଛନ୍ତି, ଦେଖି ତାହାର ଦୁଷ୍ଟପଣ ଗୋପେ ଚାପିଲେ ମୁନି ଗଣ ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ ମୁନିଙ୍କ ବାକ୍ୟ ବାଣି କରି ତାହାର ପ୍ରାଣ ବେଗେ ହରି ଗୋବିନ୍ଦ ଗୋବିନ୍ଦ ଇଏ ସମସ୍ତେ ମୁନି ଋଷି ମାନେ ଦୁଃଖ ପ୍ରକାଶ କଲେଣି। ଏତେ ବଡ଼ ଅତ୍ୟାଚାରୀ, ଇଏ ପ୍ରଜାମାନଙ୍କୁ ଅତ୍ୟାଚାର କରୁଛି, ଋଷିମାନେ ତାଙ୍କ ପାଖରେ ବସିଲେ, କହିଲେ ହେ ଦେଖ, ଯେ କାହିଁକି ବସିଲେ ନା, ଦେଖିଲେ କହିଲେ ଯେ ପ୍ରଜାମାନେ ଯେହେତୁ ଅଙ୍ଗ ଚାଲିଗଲେ ରାଜ୍ୟରୁ, ରାଜ ଅଙ୍ଗ ଭଳି ଜଣେ ଧର୍ମପରାୟଣ ରାଜା ଚାଲିଗଲେଣି, ରାଜ୍ୟର ଅରାଜକତା ସୃଷ୍ଟି ହେବ, ରାଜ୍ୟରେ ଅନ୍ୟାୟ ଅତ୍ୟାଚାର ସୃଷ୍ଟି ହେବ। ତେଣୁ କ'ଣ କଲେ ନା, ବେଣୁଙ୍କୁ ରାଜା କଲେ। ଇଏ ରାଜା ହେଲା ପରେ ତାଙ୍କ ପାଖରେ ଯାଇକି ମୁନିମାନେ ବସିଲେ, ଗୁରୁ ମାନେ ଗୁରୁ ବସିଲେ, କହିଲେ ଦେଖ ରାଜାଙ୍କର କୀର୍ତ୍ତି ବଢ଼େ କେମିତି, ଯଜ୍ଞ କଲେ, ପରୋପକାର କଲେ,
ଏବଂ ଦେବତାମାନଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଆମେ ଦେବତାମାନଙ୍କର ପୂଜାର୍ଚ୍ଚନା କରିବା, ରାଜ୍ୟରେ ପ୍ରଜାମାନଙ୍କର ସେବା କରିବା, ଦାନ କରିବା, ଏଭଳି କଥା ଯେତେବେଳେ ବେଣଙ୍କ ଆଗରେ କହିଲେ, ବେଣ ହସିରେ କହିଲେ, ଏଟା ତମେ ଏଟା ମୂର୍ଖଗିରେ ବୋଲେ କ'ଣ ରାଜାଙ୍କ ଦେହରେ ପରା ଶନି, ରାହୁ, କେତୁ, ମଙ୍ଗଳ, ବୃହସ୍ପତି, ସେ ଇନ୍ଦ୍ର, ବରୁଣ ସମସ୍ତ ଦେବତାମାନେ ପରା ରାଜାଙ୍କ ଦେହରେ ଥାନ୍ତି, ବେଣ କହୁଛନ୍ତି କହିଲେ ତୁମେମାନେ ପଥଭ୍ରଷ୍ଟ ହେଇଯାଇଛ, ତୁମେମାନେ ଅଜ୍ଞାନ ହେଇଯାଇଛ, ତୁମେମାନେ ଚିନ୍ତା କରୁନ, ଏଇ ରାଜ୍ୟ ସାରା ଯିଏ ଅଛ ମୋର ପୂଜା କର, ମୋ ପାଇଁ ଚିନ୍ତା କର, ମୋର ପ୍ରଶଂସା କର, ତୁମେ ଆଉ କାହାର ପ୍ରଶଂସା କର ନା। ଦେଖନ୍ତୁ ପରିସ୍ଥିତି ଏମିତି ହେଇଯାଏ, ପରିସ୍ଥିତି ଏମିତି ହେଇଯାଏ, ଯେତେବେଳେ ମଣିଷ ଅହଙ୍କାର କରିବ, ସେ ସର୍ବସ୍ତ ବୋଲି ନିଜକୁ ଭାବେ, ସର୍ବଶ୍ରେଷ୍ଠ ବୋଲି ଭାବେ, ସେତେବେଳେ ସେ ନିଜର ପୂଜାକୁ ଅଧିକ ଗୁରୁତ୍ୱ ଦିଏ। ଦେବତା ଦିଅ ଏମାନଙ୍କୁ ସେ ଖାତିର କରେ ନା, ଏମାନଙ୍କୁ ସେ ମାନେ ନା, ଗୁରୁ ଗୁରୁଜନ ମାନେ ନା, ମାନି ନାହାନ୍ତି। ରାଜ୍ୟ ଆସନରେ ବସେଇଲେ, ଯେଉଁମାନେ ରାଜା ଆସନରେ ବସେଇଲେ, ରାଜ୍ୟର ଶୃଙ୍ଖଳା ପାଇଁ ଧୀରେ ଧୀରେ ପୁଣି ବିଶୃଙ୍ଖଳା ବଢ଼ିଲା, ପାପକୁ ଅନ୍ୟାୟକୁ ପ୍ରଶ୍ରୟ ଦିଆଗଲା। କିନ୍ତୁ ତାଙ୍କ ପିତା ଅଙ୍ଗ ଥିଲାବେଳେ ଏମିତି କରିନଥିଲେ, ଏମିତି ଶାସନ କରିନଥିଲେ, ଏମିତି ପ୍ରଜାମାନଙ୍କୁ ଅନ୍ୟାୟ କରିନଥିଲେ, ଏମିତି ଗୁରୁ ଗୁରୁଜନମାନଙ୍କୁ ଅସମ୍ମାନ କରିନଥିଲେ। ସେଇ ଦେଖନ୍ତୁ ସେଇ ପରିବାର ଭିତରେ ସେଇ ପୁତ୍ର, ସେଇଠି ପିତା ଅଛନ୍ତି, ଏଠି ପିତାଙ୍କୁ ସମ୍ମାନ ଦିଆଯାଉଛି, ପୁତ୍ରକୁ ଛି ଛି ବୋଲି କରାଯାଉଛି, ପୁତ୍ରକୁ ଦୁଷ୍ଟ ବୋଲି କୁହାଯାଉଛି। କାହିଁକି ନା ଆମର ବ୍ୟବହାର, ଦେଖନ୍ତୁ ଆମର ବ୍ୟବହାର, ଆମର ଚାଲିଚଳଣି ଆମକୁ ହିଁ ପରିଚୟ ଦେଇଦିଏ। ହଁ, ଆପଣ କହିବେ ତାଙ୍କ ବାପା ହେଉଛି କଲେକ୍ଟର କି ତାଙ୍କ ବାପା ହେଉଛି IAPS ଅଫିସର, ସେ ଦିନେ ପାଇଁ ସମ୍ମାନ ପାଇବେ, ଦୁଇ ଦିନ ପାଇଁ ସମ୍ମାନ, ପାଞ୍ଚ ଦିନ ପାଇଁ ସମ୍ମାନ, ତାଙ୍କ ନିଜସ୍ୱ କିଛି ମାନେ ଗୁଣ ନଥିବ, ନିଜସ୍ୱ ବ୍ୟବହାର ଠିକ୍ ନଥିବ। ସମସ୍ତେ ମୁନିଋଷିମାନେ ରାଗିଗଲେ, ରାଗିଯିବା ପରେ କ'ଣ କରିବେ, ଭଗବାନ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଇଏ ପାପୀ ଠାରୁ ଆମକୁ ଉଦ୍ଧାର କରନ୍ତୁ, ୟାକୁ ଯଥାଶୀଘ୍ର, ଇଏ ଯେହେତୁ ଆପଣଙ୍କର ନିନ୍ଦା କରୁଛି, ଯିଏ ଭଗବାନଙ୍କର ନିନ୍ଦା କରେ ସିଏ ବାସ୍ତବରେ ପ୍ରଥମେ ଆଗେ ମରିଯାଏ, ଭଗବାନଙ୍କୁ ଯିଏ ନିନ୍ଦା କରେ ସିଏ ପ୍ରଥମେ ଆଗେ ନିଜେ ନିଜକୁ ମାରିଦେବା ସହିତ ସମାନ। କିନ୍ତୁ ତାଙ୍କ ପିତା ତାହା କରୁନାହାନ୍ତି, ଏଠି କ'ଣ କହୁଛନ୍ତି, ବ୍ରାହ୍ମଣ୍ୟ ପ୍ରଜା ରକ୍ଷାକାରୀ ସେ ଧର୍ମ ସର୍ବେ ଅଧିକାରୀ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଯେ ବେଣ ନାମ ତାର ସୁତ ସେ ଦୃଷ୍ଟ ହୋଇ ଡାକେ ମନ୍ତ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ସବୁ ଚିନ୍ତା କରୁଛନ୍ତି ଯିଏ ବେଣ ଅଙ୍ଗଙ୍କର ଏତେ ବଡ଼ ଜଣେ ଧର୍ମପରାୟଣ ରାଜା, ତାଙ୍କ ପୁତ୍ର ବେଣ କ'ଣ ପାଇଁ ଏତେ ଅଧାର୍ମିକ ହେଲେ, କାହିଁକି ଏତେ ଅଧାର୍ମିକ ହେଲେ, ସେଇ କଥାରେ ସିଏ କହୁଛନ୍ତି, ଧ୍ୟାନସ୍ଥ ଅଛନ୍ତି, ଅଙ୍ଗ ଧ୍ୟାନସ୍ଥ ଅଛନ୍ତି, ବେଣଙ୍କର କଥାକୁ କିଏ ବୁଝେଇବ, ନିଜକୁ ଭଗବାନ ବୋଲି ଭାବୁଛନ୍ତି, ତାଙ୍କ କଥା କିଏ ବୁଝେଇବ। ତ ସେଇଥିପାଇଁ ସିଏ କହୁଛନ୍ତି, ଭାଗବତ କହୁଛନ୍ତି, କିମ୍ପା ବ୍ରାହ୍ମଣେ କୋପ କଲେ ତାହାକୁ ବ୍ରହ୍ମ ଦଣ୍ଡ ଦେଲେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ସେ ବିପ୍ରବରେ ସର୍ବଜ୍ଞାତା ଆଗମନି ଗମବ କଥା, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। କିମ୍ପା ବ୍ରାହ୍ମଣ କୋପ କଲେ, ବ୍ରାହ୍ମଣମାନେ କାହିଁକି କୋପ କଲେ, ଯେଉଁ ବ୍ରାହ୍ମଣମାନେ ତାଙ୍କୁ ସିଂହାସନରେ ବସାଇଥିଲେ, ଯେଉଁ ବ୍ରାହ୍ମଣମାନେ ତାଙ୍କର ଅଭିଷେକ କରିଥିଲେ, ଯେଉଁ ବ୍ରାହ୍ମଣମାନେ ତାଙ୍କୁ ମଧ୍ୟ ପୂଜା କରୁଥିଲେ, ରାଜା ରାଜା ବୋଲି କହୁଥିଲେ, ସେ ଅହଙ୍କାର ଦମ୍ଭରେ ରାଜା ବେଣ କାହାକୁ ଯେତେବେଳେ ନ ମାନିଲେ, ସେତେବେଳେ କ'ଣ କଲେ, ସେତେବେଳେ ଅଭିଶାପ ଯେତେବେଳେ ଆମେ କାହାକୁ ନ ମାନିବା, ସେତେବେଳେ ଅନ୍ୟମାନଙ୍କର ପ୍ରକୋପ ଅନ୍ୟମାନଙ୍କର ଏଇଟା ପଡ଼ିବ। ତାପରେ ଯେ କହୁଛନ୍ତି ସେବି ପ୍ରବର ଧର୍ମଜ୍ଞାତା ଆଗମ ନିଗମ ବକତା, ଏଡ଼େ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ କିମ୍ପା ବିନାଶିଲେ,
कौन पाई से राजा बिना आसिले एमाने कौन अभिशाप एभली देले एमिती ये कले विनाश करदे क्या बीण को विनाश करदे कहीं जे राज्यर प्रजा मान हितर लगिपर ना जार चिंताधारा हूँ दुष्ट जार चिंताधारा जार मन न दुष्ट ताकू संसार परित्याग करने पड़ एडे अन्याय किंपा कले राजा किंपा बिना आसिले ये राजा कहीं बिना आसिले क्यों कारण से कथा सी कहते राजार सरी रनिश्चले बसंती दस दिग पाले गोविंद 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 पदु करुछि मकरंद ये राजा दश दिगपाल मानंकु धरिकी कौन ना ये संसार रे ये प्रजा मानंकु सेवा दियंती प्रजा मानंकर कथा बुझंती ये ताहा करी नांती कौन कहनी से राजा विष्णु तेज बही स्वधर्मे प्रजा उपाळई गोविंद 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 पदु करुछि मकरंद जमर सुता सुत जेणु दुष्ट होइला अबा तेणु गोविंद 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 पदु करुछि मकरंद ये जमर जेहेतु नाति भय नाही ताला मते के मारी परिबेनि आउ ये जमर नाति के जा नाति ले कोन बा ये संसार को आस माने तुम्हें कर्म अनुजाई तुमको भोग करने पड़ो ये संसार रे केही कहार पाप को हरण करिपारिबे नै केवल गुरु ही आम को उत्तम पथ देखे आम को आम जीवन को सुधार प्रचेषा करती एक पर सी कौन कौन एक कह मुनि मोते संशय नर मोचिते गोविंद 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 पदु करुछि मकरंद विद्रोह हाथ जोड़ी मैत्रेय कहते हे मैत्रेय मुनि मत आप कथा कहतु ये बेण ये अपराधी है से ब्राह्मण मानकर अभिशाप पाइला से जीवन नष्ट राज्य अराजकता हो जाए ए कौन करण कर राजा मैने जो बेण को राजसिंहासन बसई अहंकार आज से मध्य से आसन हरला से जीवन हरला निजर भूल कर्म पाई मुनि ऋषि मैंने मुनि ऋषि मैंने चाहूले आप देखु से मुनि ऋषि मैंने चाहूल किभली जड़े राज्य जी मुख्य शासक रे राजा रे उत्तम किभली हम से माने भी चाहूल कहीं यह हूँ जुग जुग दरी रही आसी तेणु प्रिय सज्जन से भली आम परिवार भितरे उत्तरदायद माने जी मुख्य रे सी के भली उत्तम हे ये प्रचेषा आम मानकर रहा उचित तेणु से आम आनंद गाय उठा भज मन भज मन भज मन भज मन भज मन भजु थारे भागवत कथा सुने गाई बोली हरु थारे कथा सुने गाई मुंडे गाई मुंडे बोली और थारे व्यथा।